हाय सांग माने गुड मॉर्निंग। आज थिला शुक्रवार आउ मु आनी बिलକୁ ଯାଇଥିଲି ସାର ପକାଇବା ପାଇଁ। ବିଲରୁ ଆଣିଥିଲି କିଛି କଳା କଙ୍କଡ଼ା ଦେଶୀ କଙ୍କଡ଼ା ଭଜା ସହିତ ମୁଁ ଆଜି ଖାଇବି ପଖାଳ। ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଆଉ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଜି କଳା କଙ୍କଡ଼ା ଭଜା ହେଲା ବେଳେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଆହୁରି ବହୁତ ଭଲ ଟେଷ୍ଟ ଆସିବ। ଆଉ ମୁଁ ତ ଆଜି କଳା କଙ୍କଡ଼ା ନେଇ ଆସିଛି, ଏଇଟା ହେଉଛି ଦେଶୀ କଙ୍କଡ଼ା। ଆପଣ ଦେଖିକି ଜାଣିପାରୁଥିବେ ପ୍ରାୟତଃ ସହରରେ କଙ୍କଡ଼ା ମିଳେ ନାହିଁ, ସେଠି ସମୁଦ୍ର କଙ୍କଡ଼ା ମିଳେ। ଆଉ ମୁଁ ଆଜି ଯେଉଁ କଳା କଙ୍କଡ଼ା ନେଇକି ଆସିଛି ଆପଣ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖନ୍ତୁ କେମିତି କ'ଣ ରୋଷେଇ ହେଉଛି। ଆଉ ୟାର ଟେଷ୍ଟଟା ବହୁତ ଭଲ ଲାଗେ। ଯେଉଁମାନେ ଖାଇଛନ୍ତି ପ୍ରାୟତଃ ଜାଣିଥିବେ ସହରରେ ତ ମିଳେ ନାହିଁ, କିନ୍ତୁ ଗାଉଁଲିରେ ବହୁତ ଆମେ ଧରିକି ଖାଉ। ରେଗୁଲାର ୟାକୁ ଧରୁ, ଏ କଙ୍କଡ଼ା ରେଗୁଲାର ଧରୁ। ଏଇ ବର୍ଷା ସିଜନ୍ ଆଇଲା ବହୁତ ସାରା କଙ୍କଡ଼ା ଏମିତି ମିଳେ, ଆମେ ବହୁତ ସାରା କଙ୍କଡ଼ା ଏମିତି ଖାଉ। ବର୍ତ୍ତମାନ ମୋ ମାଆ କଙ୍କଡ଼ାକୁ କେଳେଇକି ଏବଂ ପ୍ରସ୍ତୁତ କରିକି ତାକୁ ନେଇକି ଯିବେ ଚୁଲି ପାଖକୁ। ଚୁଲିରେ ଭଜା ହେବ କଙ୍କଡ଼ା, ତାପରେ ଯାଇକି ମୋ ପଖାଳ ସହିତ କଙ୍କଡ଼ା ଭଜା ଖାଇବି। ତ ଆପଣ ତ ଜାଣିଥିବେ ଗାଁରେ ବହୁତ କଙ୍କଡ଼ା ମିଳେ, ଆଉ ଏଇ ପ୍ରକାର ଗାଁରେ ଖାଇକି ଆମେ ବଢ଼ିଛୁ। ସୋ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର କଙ୍କଡ଼ା କେଳା ହେଉଛି। କଙ୍କଡ଼ା ମୋ ମାଆ କେଳଉଛନ୍ତି। ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣ ବି ନିଜେ ଏମିତି କଳା କଙ୍କଡ଼ା ଗାଁରୁ ଧରିକି ନିଅନ୍ତୁ ଆଉ ରୋଷେଇ କରି ଖାଆନ୍ତୁ, ଦେଖିବେ ବହୁତ ମଜା ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ ଆପଣଙ୍କୁ। ଆପଣ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ କଙ୍କଡ଼ା କେଳା ହେଇକି କଢ଼େଇରେ ପଡ଼ିକି ଭଜା ଷ୍ଟାର୍ଟ ହେଇଗଲାଣି। ମାଆ ଭାଜୁଛି ଚୁଲିରେ, ଆପଣ ତ ଦେଖିପାରୁଥିବେ। ଏମିତି ମାଆ କିଛି ସମୟ ପର୍ଯ୍ୟନ୍ତ ଭାଜିବ। ଆଉ ଯେତେବେଳେ କଙ୍କଡ଼ା ହେଇ ଆସିବ କିଛି ଲଙ୍କାଗୁଣ୍ଡ ଆଉ ଟିକେ ଲେମ୍ବୁ ଗୋଟେ ଚିପୁଡ଼ି ଦେଲେ ବହୁତ ଭଲ ଲାଗିବ। ଯାହା ହେଲେ ବି ମାଆ ହାତର ରୋଷେଇ କିଛି ଅଲଗା, ଆପଣ ତ ଜାଣିଥିବେ। ଆଉ ଚୁଲିରେ ତ ଜାଣିଥିବେ ବହୁତ ଭଲ ଟେଷ୍ଟ ହୁଏ ଚୁଲିରେ। ଆମ ଗାଁ ମାନଙ୍କରେ ତ ଏମିତି ସବୁ ଚୁଲିରେ ଆମେ ହିଁ ରୋଷେଇ କରୁ। ଏବେ ଲେମ୍ବୁ ଚିପୁଡ଼ା ହେଲା ଦେଖନ୍ତୁ। ଯେହେତୁ ଆମେ ଗରିବ ଘର ଲୋକ ତ ଆମକୁ କେହି ସପୋର୍ଟ କରୁନାହାନ୍ତି। କ'ଣ କରିବା, ଏମିତି ତ ଦେଶୀ ଖାଦ୍ୟ ଖାଇକି ବଞ୍ଚିବାକୁ ପଡ଼ୁଛି, କାରଣ ଆମେ ତ ସହରୀ ନୁହଁ ନା, କି ଆମ ପାଖରେ ସେମିତି ପଇସା ନାହିଁ ନା। ଫ୍ରେଣ୍ଡସ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ, କାରଣ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ସୋ ମୋର ଏତେ ଅଭିଜ୍ଞତା ନାହିଁ। ଆଜି ଦ୍ୱିପହର ପାଇଁ ବାବା କିଛି ପନିପରିବା ଆଣିଥିଲେ। ଏଇଟା ହେଉଛି ବୋଇତାଳୁ ଫୁଲର ଆମେ ଆଜି ବେସନ ଦ୍ୱାରା ୟାକୁ ଛାଣିବା। ଆଉ ଭେଣ୍ଡି ଆସିଛି। ଦ୍ୱିପହର ପାଇଁ ପନିପରିବା ଆସିଛି ବାଡ଼ିରୁ, ବାପା ଯାଇଥିଲେ ସକାଳୁ ବାଡ଼ି ନେଇକି ଆସିଛନ୍ତି। ମୁଁ ଯାଏଁ 2-4ଟା କଞ୍ଚା ଲଙ୍କା କିଛି ନେଇ ଆସେ, ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆମ ଘର ପାଖ ବାଡ଼ିରେ କଞ୍ଚାଲଙ୍କା ଗଛ 3-4ଟା ଲଗା ହେଇଛି, ବା ବହୁତ ଭଲ କଞ୍ଚା ଲଙ୍କା ହେଇଛି, ଏ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମ ମାଆ ଆମ 2 ଜଣ ପାଇଁ ଖାଇବା ପ୍ରସ୍ତୁତ କରିସାରିଛନ୍ତି। ପଖାଳ ଭାତ, କଙ୍କଡ଼ା ଭଜା, 2ଟି ଲଙ୍କା, ଆଳୁ ଛେଚା, ଚିଙ୍ଗୁଡ଼ି ଛେଚା। ଏବେ ଆମେ 2 ଭାଇ କମ୍ପିଟିସନ୍ ଲଗେଇ ଖାଇବୁ।
ଆପଣ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବାଏ ସାଙ୍ଗମାନେ, କାରଣ ସିଏ ମୋ ଭାଇ ସାନ ଭାଇ ସବୁ ଖାଇଦେବ, ତେଣୁକରି ମୋତେ ଯିବାକୁ ପଡ଼ିବ। ମୁଁ ରହୁଛି ସାଙ୍ଗମାନେ, ଗୁଡ଼୍ ବାଏ।